नमस्कार, रेडियो ओडिशाकु स्वागत। आसन्तु सुनिबा वर्तमानर किछि मुख्य खबर। 7:15 सुधा केतक जिल्लारे वर्षा ओ वज्रपात संभावना। एयरफोर्सर स्वतंत्र विमानरे यात्रा करिबे मोदी। रहिछि मिसाइल प्रतिरोधक क्षमता। आईएमएफर चेतावनी, मांदावस्था देइ गति करुछि विश्व अर्थनीति। भारत उपरे पडिब सबुठारु अधिक प्रभाव। ଭାରତ ଏବଂ ଚୀନ୍ ମଧ୍ୟରେ ଡିସେମ୍ବରରେ ହେବ ଆତଙ୍କ ନିରୋଧୀ ମିଳିତ ସୈନ୍ୟ ଅଭ୍ୟାସ। ପିଓକେରୁ ବିସ୍ଥାପିତ ପରିବାରକୁ 5.5 ଲକ୍ଷ ଟଙ୍କାର ସାହାଯ୍ୟ। ଆଶାକର୍ମୀଙ୍କ ମାନଦେୟ ଦ୍ୱିଗୁଣିତ। ବର୍ତ୍ତମାନ ବିସ୍ତୃତ ଖବର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ଜାରି ରହିଛି। ଏହାସହ ଆଜି 15 ଜିଲ୍ଲାରେ ରାତି 7:15 ସୁଦ୍ଧା ବର୍ଷା ସାଙ୍ଗକୁ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ସତର୍କ ପରାମର୍ଶ ଜାରି କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ଓ ବଜ୍ରପାତ ହେବାକୁ ଥିବା ଜିଲ୍ଲାଗୁଡ଼ିକ ହେଲା ରାୟଗଡ଼ା, କନ୍ଧମାଳ, କେନ୍ଦ୍ରାପଡ଼ା, ଦେବଗଡ଼, ମୟୂରଭଞ୍ଜ, କଟକ, ଗଞ୍ଜାମ ଓ ଗଜପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଏୟାର ଇଣ୍ଡିଆ ପରିବର୍ତ୍ତେ ଭାରତୀୟ ବାୟୁସେନାର ବିଶେଷ ବିମାନରେ ଗସ୍ତ କରିବେ। ଏହି ବିମାନ ଉପରେ କୌଣସି ମିସାଇଲର ପ୍ରଭାବ ପଡ଼ିବ ନାହିଁ। ପ୍ରଧାନମନ୍ତ୍ରୀଙ୍କୁ ମିଳିବାକୁ ଥିବା ଏହି ବିମାନ ଜୁନ୍ 2020 ସୁଦ୍ଧା ଭାରତରେ ପହଞ୍ଚିବ, କାରଣ ଦୀର୍ଘ ସମୟ ଧରି ଯାତ୍ରା କରୁଥିବା ବୋଇଂ 777-300ER ବିମାନ ଏୟାର ଇଣ୍ଡିଆରେ ସାମିଲ ନ ହୋଇ ଭାରତ ବାୟୁସେନାରେ ସାମିଲ ହେବ। ହିନ୍ଦୁସ୍ତାନ ଟାଇମ୍ସର ଖବର ଅନୁସାରେ ଏହି ନୂତନ ବିମାନରେ ମିସାଇଲ ପ୍ରତିରୋଧକ ବ୍ୟବସ୍ଥା ରହିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 747-200B ବିମାନକୁ ବ୍ୟବହାର କରିଥାନ୍ତି। ଏହାପରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପାଇଁ ବୋଇଂ 777-300ER ବିମାନ ଆଣିବା ପ୍ରକ୍ରିୟା ବୃଦ୍ଧି ପାଇଛି। ଏହି ବିମାନକୁ ଏୟାର ଇଣ୍ଡିଆ ପରିବର୍ତ୍ତେ ଭାରତୀୟ ବାୟୁସେନାର ନିୟନ୍ତ୍ରଣରେ ରଖାଯିବ। କେବଳ 777 ବିମାନକୁ ଆଣୁଥିବା ଏଜେନ୍ସି ଉପରେ ନିଷ୍ପତ୍ତି ନେବା ବାକି ରହିଛି। ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷର କାର୍ଯ୍ୟକାରୀ ନିର୍ଦ୍ଦେଶକ କ୍ରିଷ୍ଟେଲିନ୍ ଜର୍ଜିଓ କହିଛନ୍ତି ଦେଶ ମଧ୍ୟରେ ବ୍ୟବସାୟିକ ଯୁଦ୍ଧ ବିଶ୍ୱ ଅର୍ଥନୀତିକୁ ଦୁର୍ବଳ କରିଛି। ଜର୍ଜିଓ ପୂର୍ବାନୁମାନ କରି କହିଛନ୍ତି 2019 ଦୁନିଆର 90% ଅର୍ଥବ୍ୟବସ୍ଥା ମାନ୍ଦାବସ୍ଥା ଦେଇ ଗତି କରିବାର ଆଶଙ୍କା ରହିଛି। ଭାରତରେ ଏହାର ସବୁଠାରୁ ଅଧିକ ପ୍ରଭାବ ପରିଲକ୍ଷିତ ହେବ। ଜର୍ଜିଓ ବିଶ୍ୱ ଅର୍ଥବ୍ୟବସ୍ଥାର ବୃଦ୍ଧି ହାର 10 ସବୁଠାରୁ କମ୍ ସ୍ତରରେ ପହଞ୍ଚିବାର ଆଶଙ୍କା ପ୍ରକଟ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷର କାର୍ଯ୍ୟକାରୀ ନିର୍ଦ୍ଦେଶକ ଭାବେ ଏହା ଜର୍ଜିଓଙ୍କ ପ୍ରଥମ ସମ୍ବୋଧନ ଥିଲା। ଆସନ୍ତା ସପ୍ତାହରୁ IMF ଏବଂ ବିଶ୍ୱ ବ୍ୟାଙ୍କ ବାର୍ଷିକ ବୈଠକ ଆରମ୍ଭ ହେବ। ଭାରତ ଏବଂ ଚୀନ୍ ନିଜର ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ପାଇଁ 2019 ଡିସେମ୍ବର ମାସରେ ଆତଙ୍କ ବିରୋଧୀ ସଂଯୁକ୍ତ ସୈନ୍ୟ ଅଭ୍ୟାସ ଏହି ଯୁଦ୍ଧାଭ୍ୟାସ କେଉଁଠାରେ ଆୟୋଜିତ ହେବ ସେ ନେଇ କୌଣସି ସରକାରୀ ସୂଚନା ମିଳିନାହିଁ। ଉଲ୍ଲେଖଯୋଗ୍ୟ ଯେ ଚୀନ୍ ରାଷ୍ଟ୍ରପତି ସି ଜିନ୍ପିଙ୍ଗ 11 ଦୁଇଦିନିଆ ଭାରତ ଗସ୍ତରେ ଆସିବେ। ଚୀନ୍ ରାଷ୍ଟ୍ରମୁଖ୍ୟଙ୍କ ସହ ଚୀନ୍ର ବିଦେଶ ମନ୍ତ୍ରୀ ଏବଂ ପୋଲିତ୍ ବ୍ୟୁର ସଦସ୍ୟ ଭାରତ ଆସିବେ। ଦୁଇ ଦେଶର ନେତା ଚେନ୍ନାଇରେ ଅଣାନୁଷ୍ଠାନିକ ଭାବେ ଦ୍ୱିପାକ୍ଷିକ ଆଲୋଚନା କରିବେ। ବୁଧବାର ଦିନ କେନ୍ଦ୍ର କ୍ୟାବିନେଟ୍ ଅନେକ ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଭାରତ ସରକାର ପାକିସ୍ତାନ ଅଧିକୃତ କାଶ୍ମୀରରୁ ବିସ୍ଥାପିତ ହୋଇଥିବା ପରିବାରକୁ ସାହାଯ୍ୟ କରିବା ନେଇ ଘୋଷଣା କରିଛନ୍ତି। ସରକାର 5,300 ପରିବାରକୁ 5.5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହି ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ବିସ୍ଥାପିତଙ୍କୁ ନ୍ୟାୟ ମିଳିବ। ବର୍ତ୍ତମାନ ପାଇଁ ଏତିକି। ରାଜ୍ୟ ଓ ଦେଶ ବିଦେଶର ଖବର ପାଇଁ ଶୁଣନ୍ତୁ ରେଡ଼ିଓ ଓଡ଼ିଶା। ଧନ୍ୟବାଦ।